ଚିଲ୍ଡ୍ରେନ୍ ୱେଲକମ୍ ମାଇ ଚ୍ୟାନେଲ ଆଉ ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛେ ଉତ୍ଥାନ ବିଜ୍ଞାନ ତମର କ୍ଲାସ୍ ଏଇଟର ଦ୍ୱିତୀୟ ଅଧ୍ୟାୟ ଯେଉଁଟା ଅଛି ଅଣୁଜୀବ ଉପକାରୀ ଓ ଅପକାରୀ ତାର ମାନେ ଆମେ ଏଠି ଆଜି ପଢିବା ଅଣୁଜୀବ ମାନଙ୍କ ବିଷୟରେ ସେମାନେ କରୁଥିବା କେତେକ ଉପକାର ଆଉ ସେମାନେ କରୁଥିବା ଅପକାର ବିଷୟରେ ମଧ୍ୟ ପଢିବା କାରଣ କେତେକ ଅଣୁଜୀବ ଅଛନ୍ତି ଯେଉଁମାନେ ଆମର ଉପକାର କରିଥାନ୍ତି ଆଉ କେତେକ ଅଣୁଜୀବ ଅଛନ୍ତି ସେମାନେ ଆମର ଅପକାର କରିଥାନ୍ତି ଉପକାର ଆମର ହେଇଗଲା ଆଡଭାଣ୍ଟେଜ ଆମ ପାଇଁ ଯେଉଁମାନେ ସୁବିଧା କିଛି କରିଥାନ୍ତି ଅପକାର ଆମର ଡିସଆଡଭାଣ୍ଟେଜ

କାହିଁକି ବଦଳ ସମୟ ସାଇତି ଖାଦ୍ୟର କାରଣ କେତେକ ଅଣୁଜୀବ ଖାଦ୍ୟକୁ ନଷ୍ଟ କରିଦିଅନ୍ତି ଖାଦ୍ୟକୁ ଯଦି ଆମେ ବେଶୀ ସମୟ ରଖିବା ସେଥିରେ କଣ ହୁଅନ୍ତି କେତେକ ଅଣୁଜୀବ ଡେଭଲପ ହେଇଯାନ୍ତି ଆଉ ସେ ଖାଦ୍ୟର ରଙ୍ଗ ଆଉ ଗନ୍ଧକୁ ଚେଞ୍ଜ କରିଦିଅନ୍ତି ଖାଦ୍ୟକୁ ନଷ୍ଟ କରିଦିଅନ୍ତି ତାପରେ ଦେଖିବା କ୍ୱର ଥ୍ରୀ ଆମେ ଅଧିକ ସମୟ ପାଇଁ ଫଳ ଏବଂ ପନିପରିବା କିପରି ସାଇତି ରଖିବା ଫଳ ଆଉ ପନିପରିବା ଆମେ ବେଶି ସମୟ ପାଇଁ କିପରି ସାଇତି ରଖିବା ଆମେ ଅଧିକ ସମୟ ପାଇଁ ଫଳ ଏବଂ ପନିପରିବା ରେଫ୍ରିଜେରେଟର ରେ ସାଇତି ରଖିପାରିବା ନାଇଁକି ଥଣ୍ଡା ହେଇକି ରହିବ ଖାଦ୍ୟ ଆଉ ପନିପରିବା ତାହେଲେ ସେଟା ବେଶୀ ଦିନ ସମୟ ରହିଥାଏ ତାପରେ ଦେଖିବା କ୍ୱଶ୍ଚନ ନମ୍ବର ଫୋର ଥଣ୍ଡା ହେଇଥିବା ବ୍ୟକ୍ତିଙ୍କ ସହିତ ମିଶିବାକୁ ମନା କରାଯାଏ କାହିଁକି କାରଣ ଗୋଟିଏ ମଣିଷକୁ ଥଣ୍ଡା ହେଇଛି ତ ସେ ଥଣ୍ଡା କିପରି ହେଇଥାଏ ଭୂତାଣୁ ଦ୍ଵାରା ହେଇଥାଏ ଆଉ ସେ ଯଦି ଭୂତାଣୁ କ'ଣ ହୁଏ ଏହି ଭୂତାଣୁ ଗୁଡ଼ିକ ରୋଗାକ୍ରାନ୍ତ ବ୍ୟକ୍ତିର ସଂସ୍ପର୍ଶରେ ଆସିଲେ ସୁସ୍ଥ ମଣିଷ ଦେହକୁ ସେମାନେ ସଞ୍ଚରିତ ହେଇଥାନ୍ତି ମାନେ ଯଦି ଗୋଟେ ଲୋକକୁ ଥଣ୍ଡା ହେଇଛି ତ ସେଇ ଥଣ୍ଡା ସେ ଲୋକଠାରୁ ଅନ୍ୟ ଲୋକକୁ ବ୍ୟାପିଥାଏ ନମ୍ବର ଫାଇଭ କେକ୍ ତିଆରି କରିବା ବେଳେ ଆମେ କାହିଁକି ଖାଇବା ସୋଡ଼ା ମିଶାଇଥାଉ କେକ୍ ତିଆରି କରିବା ବେଳେ ଆମେ ଖାଇବା ସୋଡ଼ା ମିଶାଇଥାଉ କାରଣ ଏହା କେକ୍ କୁ ଫୁଲାଇବା ଓ ନରମ କରିବାରେ ସାହାଯ୍ୟ କରିଥାଏ ଖାଇବା ସୋଡ଼ା ମିଶିବା ଦ୍ଵାରା ସେ କ'ଣ କରେ କେକ୍କୁ ଆମର ସ୍ପଞ୍ଜି କରିଥାଏ ଆଉ ଟିକେ ନରମ କରିଥାଏ ଫୁଲିବା ଓ ନରମ କରିବାରେ ସାହାଯ୍ୟ କରେ କ୍ୱଶ୍ଚନ ନମ୍ବର ସିକ୍ସ ଛୋଟ ପିଲାମାନଙ୍କୁ ପୋଲିଓ ରୋଗ ନ ହେବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଛୋଟ ପିଲାମାନଙ୍କୁ ପୋଲିଓ ରୋଗ ନ ହେବା ପାଇଁ ଟୀକାର ବ୍ୟବସ୍ଥା କରାଯାଇଛି ତାଙ୍କୁ ଟୀକା ଦିଆଯାଇଥାଏ ଭ୍ୟାକ୍ସିନେସନ ଯେଉଁଟା ଆମେ କହିଥାଉ କ୍ୱେସ୍ ନମ୍ବର ସେଭେନ୍ ରନ୍ଧାଖାଦ୍ୟକୁ ଘୋଡ଼ାଇ ରଖିବାକୁ ମା ଆମକୁ କାହିଁକି କହନ୍ତି କଣ ପାଇଁ କହନ୍ତି କି ରନ୍ଧା ଖାଦ୍ୟକୁ ଘୋଡ଼ାଇ ରଖ ନହେଲେ ସେଇଟା ଖରାପ ହେଇଯିବ ରନ୍ଧା ଖାଦ୍ୟକୁ ଘୋଡ଼ାଇ ରଖିବାକୁ ଆମକୁ ମା' କହନ୍ତି କାରଣ ଯଦି ଆମେ ତାକୁ ଖୋଲା ରଖିବା ସେଥିରେ ମାଛି ବସିବ ଆଉ ମାଛି କ'ଣ ହେଇଥିବ ସେ ତା ପାଦରେ ନେଇଥିବ ଭୂତାଣୁ ପଚାସଢ଼ା ଖାଦ୍ୟ ଉପରେ ସେ ବସେଇ ସେଠୁ କିଛି ଭୂତାଣୁ ଆଣିକି ତୁମର ଖାଦ୍ୟରେ ବସିଲା ସେ କ'ଣ ହେବ ସେ ଖାଦ୍ୟକୁ ଯଦି ଆମେ ଖାଇବା ତ ସେ ଆମକୁ ସଂକ୍ରମିତ ହେଲା ଆମକୁ ରୋଗ ହେବ ଭୂତାଣୁ ଜନିତ ଆମକୁ ରୋଗ ହେବ তারপরে কোয়েশন নম্বর সেভেন সরিলা তারপরে কোয়েশন নম্বর এইট তুমি পিলা দিন আজ যায় কে টিকা নিয়েছ মনে পকই তা তোমার পিলা দিন আজ যায় টিকাগুলো পোলিও হেপাটাইটিস বি ইত্যাদি আহত সারা টিকা নিয়েছ সেগুলো তুমি লিখিপার মশা দ্বারা ব্যাপু না লেখ ম্যাল ডেঙ্গু লিখি মশা দ্বারা ব্যাপু पोलियो रोग रू रक्षापाइवाप शिशु मान क्यों टीका दि जाए पोलियो रोग रू रक्षापाइवाप शिशु मान को पोलियो टीका दि जाए क्वेश्चन नंबर इलेवेन जीवं मृत्यु शरीर क्या द्वारा पची जाए जो जीव था मरलापर जो मटी जाए शरीर टाइम कहा था अणु जीव मान द्वारा होता है देखा आम

ଆମ ଶରୀରରେ ଥିବା ରୋଗ ସୃଷ୍ଟିକାରୀ ଅଣୁଜୀବକୁ କାହା ଦ୍ଵାରା ନଷ୍ଟ କରାଯାଏ ଏଣ୍ଟିବାୟୋଟିକ୍ସ କହନ୍ତିନି ଆଣ୍ଟିବାୟୋଟିକ୍ ଗୋଟେ ଖାଇଦେ ରୋଗଟା ଠିକ୍ ହେଇଯିବ ତ ଏଣ୍ଟିବାୟୋଟିକ୍ କ'ଣ କରେ ଆମ ଶରୀରରେ ଆଣ୍ଟିବଡ଼ି ତିଆରି କରେ ଯିଏକି ଆମକୁ ରୋଗକୁ ଲଢିବାରେ ସାହାଯ୍ୟ କରିଥାଏ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିଥାଏ ତାପରେ ନମ୍ବର ଫୋର ପାଶ୍ଚରୀକରଣ ପଦ୍ଧତିରେ ସଂରକ୍ଷିତ ଗୋଟିଏ ଖାଦ୍ୟ ପଦାର୍ଥର ନାମ ଲେଖ କଣ ହବ କ୍ଷୀର क्षीर पेस्टराइज्ड मिल्क जो गरम कर रखा जाए जा रहा क्षरटी खराब हुए नृत शरीर केक्रिये मृत जीव शरीर अपघटन प्रक्रिय भूल जोड़ी को चिन्ह लुई पैशर किसी बाहर करते रबर्ट कक आंथ्राक्साणु से भी बाहर करते एडवर्ड जेनर জীৱাগ্ন কৰিছে এইটোৱে ভুল অঁ ৰোগ কৰি বসন্ত ৰোগৰ নিৰাকৰণ পাই বাৰ কৰিলে এডৱৰ্ড জেনাৰ হ'ল তাৰপৰা দেখিব উপকাৰী অণুজীবাৰি পাখে গোল বুলাও কৰিছে তকাৰী অণুজ কেকে হৈ গলে ইষ্ট কৰি থাকে ইষ্ট আমাক কেক হৈ গল পাওৰুটি হৈ এই গুড় তিয়াৰ কৰি থাকে লীৰ দহ তিয়াৰ কৰি থাকে રાઇઝોબિયમ નટ્રોજેન ફિક્સેશન થી હેલ્પ કરી થાય બટ ફિમી કોણકાર ક્યારે જનિષક ખરાબ થાય તાપર દેખા ક્વેશ્ચન નંબર એટ ભ દ્વિટી દ્વારા નામ લખો લેખ મિમિલા પોલીઓ તમે આ લખી પાર રોગાકાર અણુજુવ મૂક કોણ કહા જો અણુજીવ ગુડિક આમ શરીર રહી રોગ સૃષ્ટિ પેથોજેન્સ બોલી જાય ક્વેશ્ચન નંબર ଅଣୁଜୀବର ବୃଦ୍ଧିକୁ ରୋକିବା ପାଇଁ ଖାଦ୍ୟରେ ଯୋଗ କରାଯାଉଥିବା ରାସାୟନିକ ପଦାର୍ଥକୁ କ'ଣ କୁହାଯାଏ ଅଣୁଜୀବର ବୃଦ୍ଧିକୁ ରୋକିବା ପାଇଁ ଖାଦ୍ୟରେ ଯୋଗ କରାଯାଉଥିବା ରାସାୟନିକ ପଦାର୍ଥକୁ ପରରକ୍ଷକ ବୋଲି କୁହାଯାଇଥାଏ ହେଲା ଯେଉଁ ତାକୁ କ'ଣ କୁହାଯାଏ ପରିରକ୍ଷକ କୁହାଯାଏ ଉପଯୁକ୍ତ ଶବ୍ଦ ଦ୍ଵାରା ସ୍ଥାନ ଶୂନ୍ୟ ସ୍ଥାନ ପୂରଣକର କହିଛି ତୁମର କ୍ୱଶ୍ଚନ ନମ୍ବର ଇଲେଭେନ୍ ଦୁଇଟି ସାଧାରଣ ଖାଦ୍ୟ ପରିରକ୍ଷକ ହେଉଛି ಸೋಡಿಯಮ ಡ್ಯಾಶ್ ಓ ಸೋಡಿಯ ಮೆಟಾ ಡ್ಯಾಸ್ ಸೋಡಿಯಮ್ ಓ ಸೋಡಿ ಮೆಟಾ ಬೈ ಸಲ್ಫೈನಕ ಕರಂತಿ. ಕಾಮಕರ್ 12. পিলা মিলা ম এই দিয়া যায় দেহ হব ৰোগ শক্তি বঢ়িব আৰু যদি কোনো ভূতু সেই ভূতাণু যদি শৰীৰ আক্ৰমণ কল তো ৰোগৰ এণ্টিব বডিৰে তিয়াৰ হৈ যায় যি অণুজীৱ সৈতে বা ভূতাণু যাওঁ তাৰ লখিব তা টীকা দিয়া যাব কাৰণ এয়া শৰীৰ অণুজীৱ জনিত ৰোগৰ প্ৰতীৰোধক শক্তি